ଅଭିଯୋଗ ଯେଉଁ କଲ୍ୟାଣ ମଣ୍ଡପକୁ ନେଇକି ଅଭିଯୋଗ ସେ କରୁଥିଲେ, ସେ କଲ୍ୟାଣ ମଣ୍ଡପ ପ୍ରକୃତରେ ଆମ ପଇସା, ସେ 2023 ମସିହାର ପଇସା ଆମେ କେବଳ ଆଦିକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଦେଇଛୁ। ଯେହେତୁ ଆମ କାମ, ଆମ ଜାଗା ଆମକୁ ନ ଜଣେଇ ସେମାନେ ତାଙ୍କର ଶୁଭ ଦେଉଥିଲେ, ଆମ କୌଣସି ଡିପାର୍ଟମେଣ୍ଟ ବା କୌଣସି ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଜଣେଇନାହାନ୍ତି। ତା ପାଇଁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ୱିଥ୍ କଲେକ୍ଟରକୁ ମଧ୍ୟ ମେଲ୍ କରିଥିଲୁ। ତାପରେ ଏ ଯେଉଁ ଲୋକ କିଛି ଗୁଣ୍ଡାଶୁଣିଆ ଲୋକ ଆଣି, ବାଲି ମାଫିଆ ଏବଂ ପଞ୍ଚାୟତ ଲୋକକୁ ଆଣିକି ଏଠି ଗୁଣ୍ଡାଗିରି କରିବା, ବଦମାସି କରିବା, ତାପରେ ଏଠି ଗେଟ୍କୁ ବାଡ଼େଇ ଦୋହଲେଇବା। ବିଗତ ଦିନରେ ଆମେ ବି ଏଠି କାଉନସିଲ୍ ଭିତରେ, ହଲ୍ ଭିତରେ ଗୋଟେ ଅସାମୟିକ ଯୁବକ ପଶି ଗାଳି ଗୁଲଜ କରିଥିଲା। ତା ପାଇଁ ଆମେ ଏଫଆଇଆର୍ ବି ମଧ୍ୟ ଦେଇଥିଲୁ। ଆଇଆଇସି କୌଣସି କାର୍ଯ୍ୟ କଲେନି। ବିଗତ ଦିନରେ ଜଣେ ମାନ୍ୟବର ବିଧାୟକଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଇଥିଲା। ଜଣେ ପିଲାକୁ ବାଡ଼ିଆଡ଼ି କରିଥିଲେ, ସେ ଏଫଆଇଆର୍ ହେଲା ପରେ ବି ତାଙ୍କୁ ବି ମଧ୍ୟ ଆରେଷ୍ଟ କରାଗଲାନି। ମିଛରେ ଆମର କାଉନସିଲର ଆମମାନଙ୍କ ନାଁରେ ମଧ୍ୟ ପିପିଲି ଆଇଆଇସି ତାକୁ ଏଫଆଇଆର୍ କେସ୍ ଲଞ୍ଚ କରିଛନ୍ତି। ଯେହେତୁ ଜିନିଷ କଲ୍ୟାଣ ମଣ୍ଡପ ଆମର, ପଇସା ଆମର, ଜାଗା ଆମର। ଆଜି ଆସିଥିଲେ ସେମାନେ, ମାନେ ଘେରାଉ କରୁଥିଲେ। ତା ଭିତରେ ଆପଣ ଦେଖିବେ ତାଙ୍କ ଭିତରେ ବାଦ ବିବାଦ ରହିଛି, ଗୋଷ୍ଠୀ କନ୍ଦଳ ରହିଛି। କେବଳ ବୋଧେ ଏନ୍ଏସିରୁ, ମୁଁ ଯାହା ମନେ କରୁଛି, ଏନ୍ଏସି 10-20 ଜଣ ଲୋକ ଥିଲେ, ବାକି ସବୁ ପଞ୍ଚାୟତ ଲୋକକୁ ଆଣିକି ଏଠି ଝାମେଲାଟି କରିଥିଲେ। ସେଇଥିପାଇଁ ଜାଣିଛି, ଯେହେତୁ ଏନ୍ଏସି ଫଳକ ଅଛି, ଏନ୍ଏସି ଯୋଗୁଁ ତାଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ସେଇମାନଙ୍କ ମଧ୍ୟରେ କିଏ ଜଣେ ଭାଙ୍ଗିକି ଆମ ନାଁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପୋଲିସ ତ କୌଣସି ପ୍ରକାର ମାନେ ଇଏ ନାହିଁ, ହକ୍ ନାହିଁ। ଯେହେତୁ ଆମର ଏନ୍ଇସିର କାର୍ଯ୍ୟକ୍ରମ ବା ଏନ୍ଇସିର ସମ୍ପତ୍ତି ବା ଏନ୍ଇସିର ପଇସା ଯଦି ହେଲା, ଯଦି କିଛି ଏକ୍ଜିକ୍ୟୁଟିଭ୍ ଅଫିସର ତାକୁ ଏଫଆଇଆର୍ କରିବା କଥା, ଜଣେ ଏମ୍ପି ରିପ୍ରେଜେଣ୍ଟେଟିଭ୍ ସେ କରିବା ତାଙ୍କର ଆଇନ ସଙ୍ଗତ ନୁହେଁ। ତାପରେ ଗୋଟେ ଆର୍ଡିର, ଆମେ ଶୁଣୁଛୁ ଆର୍ଡିଓ କିଏ ଜଣେ ଏସଡିଓ କରିଛନ୍ତି ବୋଲି, ଏଫଆଇଆର୍ କରିଛନ୍ତି ବୋଲି ଆଇଆଇସି କହୁଥିଲେ। କିନ୍ତୁ ସେ ତା ଯୁକ୍ତିଯୁକ୍ତ ନୁହେଁ। ଅଯଥାରେ ଏଠି ବିଶୃଙ୍ଖଳା ସୃଷ୍ଟି, ମାନେ ପିପିଲି ଶାନ୍ତି ଭଙ୍ଗ କରିବା ପାଇଁ ଏ ଚକ୍ରାନ୍ତ ଚାଲିଛି। ତେଣୁ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ହିସାବରେ ଭଙ୍ଗା ହେଇଛି। ଆମ ନାଁ ଲେଖା ହେଲା କି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କ ନାଁ ଲେଖା ହେଲା, କିନ୍ତୁ ସମ୍ପୃକ୍ତ ୱାର୍ଡ଼ କାଉନସିଲର ନାଁ ବି ମଧ୍ୟ ଦିଆହେଇନି। କିନ୍ତୁ ଆମକୁ ତ ଚିଠି ହେଇନି, ଜଣା ହେଇନି, ଯିବା ପାଇଁ ନିମନ୍ତ୍ରଣ ନାହିଁ, ଆମେ କେମିତି ଯିବୁ ସେଠିକି? ତଦନ୍ତର ଆବଶ୍ୟକତା ରହିଛି। ମୁଁ ଆଇଆଇସିକୁ ଅନୁରୋଧ କରିବି, ସେ ଯେଉଁ କେସ୍ଟା କରିଛନ୍ତି କାଉନସିଲରମାନଙ୍କ ନାଁରେ, ତାକୁ ତୁରନ୍ତ ତାକୁ ଇଏ କରାଯାଉ, ଡିସମିସ୍ କରାଯାଉ। ତାଙ୍କୁ ନିର୍ଦ୍ଦେଶରେ କେସ୍ଟାକୁ ଡିସମିସ୍ କରାଯାଉ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମ ଯେଉଁ ରହିଛନ୍ତି କାଉନସିଲର ଏବଂ ଚେୟାରମ୍ୟାନ୍, ଆମେ ସମସ୍ତେ ବସିବୁ, କ'ଣ ପ୍ରକାର ଷ୍ଟେପ୍ ନିଆଯିବ ଆମେ ଆଲୋଚନା କରି ନିଶ୍ଚିତ ଥାନା ଘେରାଉ ହେଉ, କୌଣସି ପ୍ରକାର ପଦକ୍ଷେପ ନିଶ୍ଚିତ ଭାବେ ନେବୁ।